ହ୍ୟାଲୋ, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆଳୁ ଚୋଖା ହେଇଛି, ମାଛ ଭଜା ହେଇଛି, ବିନ୍ସ ଆଳୁ ଭଜା ହେଇଛି, ଶାଗ ଭଜା ହେଇଛି, ବଢ଼ି ଚୁରା, ଗୋଟେ ଖଟା ଆଇଟମ୍ଟା ହେଇଛି। ଆଉ ପଖାଳ ଦିବସରେ ଆମେ ସମସ୍ତେ ବସିକିରି ପଖାଳ ଖାଉଛୁ। ଆଉ ଏ ପଖାଳ ସମସ୍ତଙ୍କୁ ଭଲ। ଆମ ଓଡ଼ିଶା ଲୋକଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମେ ସମସ୍ତେ ବସି ପଖାଳ ଖାଉଛୁ, ପଖାଳର ମଜା ନେଉଛୁ। ଆପଣମାନେ ପଖାଳ ଖାଇଛନ୍ତି ନା ନାହିଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ କମେଣ୍ଟ କରିବେ। ହଁ, ପଖାଳ ଆମର ହେଉଛି ସବୁଠାରୁ ଭଲ ଖାଦ୍ୟ। ଓଡ଼ିଶାର ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ପଖାଳ। ସେଥିପାଇଁ ପଖାଳ ଏତେ ଟେଷ୍ଟ ଆମକୁ ଲାଗେ। ଓହ, ମୁଁ ତ ସବୁଦିନ ସକାଳେ ଖାଏ। ଆପଣମାନେ ସକାଳେ ଖାଆନ୍ତି ନା ନାହିଁ ମୋତେ ଜଣାଇବେ। ଆଜି ଆମର ସକାଳେ ପଖାଳ ହେଇଥିଲା, ଦ୍ୱିପହରେ ବି ପଖାଳ ହେଇଛି, ଆଉ ରାତିକି ବି ଆଜି ପଖାଳ ହେବ। ପଖାଳ ଦିବସରେ ଆଜି ଆମେ ପଖାଳର ମଜା ନେବା। ସମସ୍ତେ ପଖାଳ ଖାଆନ୍ତୁ। ଇଏ ସଞ୍ଜୟ ଯାଦବ ପଖାଳ ଖାଉଥିଲା। ଇଏ बिहार का आदमी है। ଆଉ ଏଠି ମୁଁ ବସିକିରି ପଖାଳ ଖାଉଛି। ଆଉ ସଞ୍ଜୟ ଯାଦବ ଗରମ ଖାଉଛି। ସଞ୍ଜୟ ଯାଦବକୁ ସେଥିପାଇଁ ସମସ୍ତେ ଇଏ କରୁଛନ୍ତି। ସେଠି ମନୋଜ ପଖାଳ ଖାଉଛି, ସେପଟେ ସୁରେଶ ଖାଉଛି ପଖାଳ। ଏପଟ ସାଇଡ଼ରେ ଅଛନ୍ତି ଆମର ମନ ଇଏ ସୁରେଶ, ଆଉ ଏପଟ ସାଇଡ଼ ଏପଟ କୋଣରେ ଅଛନ୍ତି ଅମିୟ ଭାଇ। ସମସ୍ତେ ଆଜି ପଖାଳର ମଜା ନେଉଛୁ। ସୁରେଶ ପୁରା ପଖାଳ ଖାଇକିରି ପୁରା ଶୋଇବା ଅବସ୍ଥାରେ। ମନୋଜ ତାକୁ ଅନଉଛି। ପଖାଳଟା ଏତେ ସୁନ୍ଦର ହେଇଛି, ମନୋଜର ତାର କଥାବାର୍ତ୍ତା ହେଉଛନ୍ତି, କହୁଛି ଆଉ ଟିକେ ପଖାଳ ଖାଇଥାନ୍ତୁ। ଆଉ ବନ୍ଧୁକୁ କାହିଁ ଦେଖାଉଛ? ବନ୍ଧୁ ତ ସବୁବେଳେ ଗରମ ଖାଉଛି। बिहारी आदमी है, इसीलिए वो गरम खाता है। वो गरम भात खाता है। बिहार का आदमी है, वो पखाल का मज़ा नहीं पता उसको।